ଜିସୁ ମୋ ଯୋଉ ଭେଡ଼ି ଗଲା ତୁ 250 ଦେଇଛନ୍ତି ସବୁ ଦିଗଲା ଭେଡ଼ି ହବ ସବୁ ନେଇଯିବୁ ଅନ୍ଲାଇନ୍ରେ ଦିଶିବ ନା ଭୁଲରେ ଛୁଟିଆ ଛିଡ଼ିଯିବ ବଡ଼ି ଗେଟ୍ରେ ଚଟୁଆ ଛାଡ଼ିକି ଯିବ ବ୍ୟାଗ ତଳୁ ଦେ ଆମେ ଭାଇ ଆଇନା କରିବା ଆମେ ଗୋଟାଏ ଗଣ୍ଠି ମାରେ ଟେକା ଗୋଟେ ପୁରେଇ ଦେବେ ଟେକା Hot, fucking on your bitch, yeah, that. Looking up, open the park.